ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ my home garden ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି, ସେଥିପାଇଁ ଆଜି ଏକ ଛୋଟ ଭିଡ଼ିଓ ଅପଲୋଡ଼ କରୁଛି। ଭିଡ଼ିଓଟି ଯଦି ମୋର ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଅପଲୋଡ଼ ଏଥିପାଇଁ କରୁନଥିଲି ଯେ ମୁଁ ବାହାରକୁ ଯାଇଥିଲି, ଆସିଲା ପରେ ମୋ ଦେହ ଖରାପ ହୋଇଯାଇଥିଲା। ତା ସହ ଲଗାତାର ବର୍ଷାରେ ଭିଡ଼ିଓ କରି ହେଉନି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ ହିଁ କରୁନଥିଲି। ମୋର ରେନ୍ ଲିଲି, ପିଙ୍କ କଲର୍ର ରେନ୍ ଲିଲି ଦେଖନ୍ତୁ ବହୁତ ସାରା ଫ୍ଲାୱାର ଆସିଗଲାଣି। ବର୍ଷା ଯେତେ ଅଧିକ ହେବ ଏଇ ରେନ୍ ଲିଲି ପ୍ଲାଣ୍ଟର ଅଧିକ ଫ୍ଲାୱାର ଆସିଥାଏ। ୟେଲୋ କଲର୍ ରେନ୍ ଲିଲିରେ ମଧ୍ୟ ଫ୍ଲାୱାର ଆସିଗଲାଣି, ହେଲେ ଆଜି ୟେଲୋ କଲର୍ରେ ଫ୍ଲାୱାର ଆସିନାହିଁ। ଫ୍ରେଣ୍ଡସ୍, ରୋଡ଼ ସାଇଡ଼୍ ନର୍ସରୀରୁ ଦେଖନ୍ତୁ ଏସବୁ ପ୍ଲାଣ୍ଟ ଆଣିଛୁ। ଏଇଟା ହେଉଛି ବେଗମ ବାହାର ଫ୍ଲାୱାର ପ୍ଲାଣ୍ଟ, ଆଉ ଏଇଟା ଜେଡ୍ ପ୍ଲାଣ୍ଟ। ତା ସାଇଡ଼କୁ ଅଛି ଏଗ୍ଲୋନିମା, ଲିପଷ୍ଟିକ୍ ଏଗ୍ଲୋନିମା, ଆଉ ଏଇଟା ହେଉଛି ସେପଟା। ଏଇ ପ୍ଲାଣ୍ଟ ଗୁଡ଼ାକର ପ୍ରାଇସ୍ ଟିକେ ମୋତେ ଅଧିକ ଲାଗିଲା, କାରଣ କିନ୍ତୁ ହେଲ୍ଦି ପ୍ଲାଣ୍ଟ ଗୁଡ଼ାକ। ଏଇ ସେପଟା ଗଛ ଏଇଟା ପଡ଼ିଥିଲା 350ରୁ 300, ବେଗମ ବାହାର 120ରୁ 100, ଆଉ ଜେଡ୍ ପ୍ଲାଣ୍ଟ 120ରୁ 100, ଆଉ ଏ ଲିପଷ୍ଟିକ୍ ଏଗ୍ଲୋନିମା 350ରୁ 300 ପଡ଼ିଥିଲା। କିନ୍ତୁ ସବୁ ପ୍ଲାଣ୍ଟ ବହୁତ ହେଲ୍ଦି ଅଛି। ଦେଖନ୍ତୁ, ଲିପଷ୍ଟିକ୍ ଏଗ୍ଲୋନିମା ଆଉ ଜେଡ୍ ପ୍ଲାଣ୍ଟ ଏଇ ଦୁଇଟା ହେଉଛି ଇନଡୋର୍ ପ୍ଲାଣ୍ଟ। ତ ଇନଡୋର୍ ପ୍ଲାଣ୍ଟ ରଖିବା ପାଇଁ ଆମର ସେମିତି କିଛି ସୁବିଧା ନାହିଁ, ସେଥିପାଇଁ ଏ ଦୁଇଟା ପ୍ଲାଣ୍ଟ ମୋ ଦିଦି ରଖିଲା। ଆଉ ବେଗମ ବାହାର ଆଉ ସେପ୍ଟା ପ୍ଲାଣ୍ଟ ଏଇଟା ଏ ଦୁଇଟା ମୁଁ ରଖିଲି। ବହୁତ ସାରା ପ୍ଲାଣ୍ଟ ଥିଲା, ମୋତେ ଆଣିବା ପାଇଁ ଇଚ୍ଛା ଥିଲା, ହେଲେ ସୁବିଧା କିଛି ନଥିଲା ଆଣିବା ପାଇଁ। ସେ ଯେତିକି ପାରିଲି ସେତିକି ଆଣିଲି। ଆଉ ବହୁତ ସାରା ଫ୍ରୁଟ୍ ପ୍ଲାଣ୍ଟ ଆସିଛି, ଆଉ ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ବହୁତ ଆସିଛି।